ଏଇଟା ସମସ୍ତଙ୍କର ବିଜୟ, ଆପଣମାନଙ୍କର ବିଜୟ, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ସେମାନଙ୍କର ବିଜୟ। ଆଉ ଏଇଟା ସିଏ ସ୍ୱପ୍ନ ସାକାର କରିବେ ବୋଲି 2010ରୁ ହିଁ କହିଥିଲେ ଯେ ସ୍ୱପ୍ନ ସାକାର। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ସବୁକିଛି ମେଡ଼ାଲ ତାଙ୍କ ହାତରେ ଥିଲା, କିନ୍ତୁ ପାରାଲମ୍ପିକ ମେଡ଼ାଲ କେବେ ବି ନଥିଲା। ଆଉ ପ୍ରଥମ ଡେବ୍ୟୁ ମ୍ୟାଚ୍ରେ ସିଏ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଆମ ଓଡ଼ିଶା ପାଇଁ ଗର୍ବ, ଆମ ଓଡ଼ିଶାର ସମସ୍ତ ଲୋକ ପାଇଁ ଗର୍ବ। କେତେ କ'ଣ ଖୁସି ବ୍ୟକ୍ତ ଅଛନ୍ତି ଆମେ ଦେଖିପାରୁଛୁ, ଯେଉଁ ଆଶୁ ବହୁଛି ଏଇଟା ଖୁସିର ଆଶୁ, କ'ଣ କହିବେ କୋଉଳି ଭାଇ ଭାଇର ଆଚିଭମେଣ୍ଟକୁ। ଦୁଇଟା ତାଙ୍କ ସେଟ୍, ଆପଣ ବି ନିଜେ ଜଣେ ବ୍ୟାଡମିଣ୍ଟନ ଖେଳାଳି, 21-14, 21-17 ଏକଦା 4-12 ପଛରେ ଯାଇକି କୋଉଳି ଭାବେ କମ୍ବ୍ୟାକ୍ କରିଥିଲେ ଏବଂ ଦମଦାର ପ୍ରଦର୍ଶନ କରିଥିଲେ। କାରଣ ଜାପାନରେ ଯେତେବେଳେ ଅନୁଷ୍ଠିତ ହୋଇଥିଲା 2019 ମସିହାରେ ମୁଁ ତାଙ୍କ ସହିତ ଯାଇଥିଲି ଜାପାନ, ମୋର ଟୁର୍ଣ୍ଣାମେଣ୍ଟ ନଥିଲା କିନ୍ତୁ ତାଙ୍କ ସହିତ ସାଥୀ ହିସାବରେ ଯାଇଥିଲି। ତ ଜାପାନରେ ଆମେ ଯେତେବେଳେ ସିଏ ସିଧାସଳଖ ହରାଇ ଦେଇଥିଲା ଯେତେବେଳେ ଭିତେଲ, ଆମେ ରୁମ୍କୁ ଆସିଥିଲେ, ଭାଇ ବହୁତ ମନ ଦୁଃଖ କରିଥିଲେ। ମୁଁ କହିଲି କ'ଣ ହେଲା ତମେ ଇଏ କରୁଛ ତ ନା, ସେଇ କେବେ ବି ହରେଇନି ମୋତେ, କିନ୍ତୁ ଏଇଥର ମୋତେ ହରେଇଲା, ମୋତେ ବହୁତ କଷ୍ଟ ହେଉଛି। ମୁଁ କହିଲି ଭାଇ ଟାଇମ୍ ମିଳିବ, ନିଶ୍ଚୟ ମିଳିବ, ଆଉ ସେଇଟା ବହୁତ ଇଏରେ ଆପଣ ହରେଇବେ। ତ ସେଇଟା ସିଏ ସାକାର କରିଛନ୍ତି, ତାଙ୍କ କଥାଟାକୁ ସିଏ ରଖିଛନ୍ତି। ଆଉ ଯେତେବେଳେ 2011 ମସିହାରେ ଆମେ ଏକାଠି ଥିଲୁ, ଯେତେବେଳେ ଆମର ଆନାଉନ୍ସ ହେଇଥିଲା BWFରେ କି ନାଇଁ ଆମେ ଜିତିବା, ଯେଉଁ ଆମର ବ୍ୟାଡ଼ମିଣ୍ଟନ ଆଡ଼ ହବ ଟୋକିଓରେ, ସେ ବହୁତ ଖୁସି ଥିଲେ। କହିଲେ ମୁଁ ଯେତେ ଯାହା ହେଲେ ବି ମୁଁ ଯେତେବେଳେ ପାରାଲମ୍ପିକରେ ମେଡ଼ାଲ ଜିତିବି ତାପରେ ଆମେ କିଛି କରିବି, ମୁଁ ଏବେ ତା ପର୍ଯ୍ୟନ୍ତ କିଛି କରିପାରିବିନି। ତାଙ୍କର ବହୁତ କିଛି ସ୍ୱପ୍ନ ଅଛି, ସେ ଅଧୁରା ରଖିଛନ୍ତି, କେବଳ ଖେଳ ପାଇଁ ଜଳାଞ୍ଜଳି ଦେଇଛନ୍ତି। ମୁଁ ତାଙ୍କ ସାଙ୍ଗରେ 2011ରୁ ଅଛି, ମୁଁ ଜାଣିଛି କେତେ ପ୍ରୋବ୍ଲେମ କେତେ ଇଏରେ ଫେସ୍ କରିକି ସେ ଏଇ ଜାଗାରେ ଅଛନ୍ତି, ଆଉ ଆଜି ସ୍ୱର୍ଣ୍ଣ ସବୁର ଇଏରେ ଖୁସି କରିଛି, ସେଇଟା ହିଁ ବଡ଼ କଥା।